ଦର୍ଶକ ବନ୍ଧୁ, ଏବେ ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇକି ଆସିଗଲା ବଡ଼ ଖବର। ଦୀପାବଳିରେ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା। ସରକାର ଏନେଇ କରିବାକୁ ଯାଉଛନ୍ତି ବଡ଼ ଘୋଷଣା। ଚାଷୀମାନେ ପାଇବେ ପିଏମ୍ କିଷାନ ଯୋଜନାର 21ତମ କିସ୍ତିର 2000 ଟଙ୍କା। ତେବେ କ'ଣ ରହିଛି ଖବରଟି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଦେଶରେ କୋଟି କୋଟି ଚାଷୀ ବାସ କରନ୍ତି। ତେଣୁ ସରକାର ସମୟ ସମୟରେ ସେମାନଙ୍କ ଲାଭ ପାଇଁ ବିଭିନ୍ନ ଯୋଜନା ଆରମ୍ଭ କରନ୍ତି। ଚାଷୀମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଏ, ଯାହା ତିନୋଟି କିସ୍ତିରେ ବଣ୍ଟନ କରାଯାଏ। ଏପର୍ଯ୍ୟନ୍ତ 20ଟି କିସ୍ତି ପଠାଯାଇଛି ଏବଂ ବର୍ତ୍ତମାନ ଚାଷୀମାନେ 21ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା ମଧ୍ୟ କରିଛନ୍ତି। ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ, ଏହି କିସ୍ତି ଦୀପାବଳି ପୂର୍ବରୁ ଚାଷୀଙ୍କ ଆକାଉଣ୍ଟକୁ ପହଞ୍ଚିପାରେ। ଆସନ୍ତୁ ଆମେ ଆପଣଙ୍କୁ କହିବା ଯେ ଏହି ଯୋଜନା ବିଷୟରେ କ'ଣ ଅପଡେଟଟି ଆସିଛି। 21ତମ କିସ୍ତି କେବେ ଆସିପାରେ? ସରକାର ସାଧାରଣତଃ ପ୍ରତି 4 ମାସରେ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ଜାରି କରନ୍ତି। ପୂର୍ବ 20ତମ କିସ୍ତି ଅଗଷ୍ଟ ମାସରେ ଜାରି କରାଯାଇଥିଲା। ତେଣୁ 21ତମ କିସ୍ତି ନଭେମ୍ବର ପାଖାପାଖି ମିଳିପାରେ। ବର୍ତ୍ତମାନ ଦୀପାବଳି ଅକ୍ଟୋବରରେ ଥିବାରୁ ସରକାର ଚାଷୀମାନଙ୍କୁ ଦୀପାବଳି ଉପହାର ଭାବରେ 21ତମ କିସ୍ତି ଜାରି କରିପାରନ୍ତି ବୋଲି କଳ୍ପନା ଜଳ୍ପନା କରାଯାଉଛି। କାହିଁକି କୁହାଯାଉଛି ଦୀପାବଳିରେ ମିଳିବ? ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଫେବୃଆରୀ 24 ବା 20 ତାରିଖରେ ମିଳିଥିଲା ଆପଣଙ୍କର 19ତମ କିସ୍ତିର ଟଙ୍କା। ତେଣୁ 4 ମାସ ହିସାବ କଲେ ଜୁନ୍ 24 ବା 20 ତାରିଖରେ ମିଳିବାର ଥିଲା 20ତମ କିସ୍ତିର ଟଙ୍କା। କିନ୍ତୁ ଜୁନ୍ 20 କି 24ରେ ମିଳିଲା ନାହିଁ, କାରଣ ବହୁତ ସାରା କାମ କରିବାକୁ ପଡ଼ିଲା ଚାଷୀମାନଙ୍କ ପାଇଁ 20ତମ କିସ୍ତିର ଟଙ୍କା ପାଇବା ପାଇଁ। ତେଣୁ ଅଗଷ୍ଟ ମାସର 2 ତାରିଖରେ ମିଳିଲା, ପ୍ରାୟ ଦେଢ଼ ମାସ ପରେ। ତେବେ ଯଦି ଜୁନ୍ 24ରୁ ହିସାବ କରିବା, ତାହେଲେ ଅକ୍ଟୋବରରେ ମିଳିଯିବାର କଥା। ଯଦି ଅଗଷ୍ଟରୁ ହିସାବ କରିବା, ତାହେଲେ ପାଖାପାଖି ଆଉ କିଛି ଦିନ ପରେ ମିଳିବ। ତେଣୁ ଆମେ ଯଦି ଦେଖିବା, ତାହେଲେ ଦୀପାବଳି ଥିବାରୁ ଚାଷୀମାନଙ୍କୁ ସରକାର ଗୋଟେ ବଡ଼ ଉପହାର ଦେଇପାରନ୍ତି। ତେବେ ଏହା ଥିଲା ଖବରଟି। ଯଦି ଦୀପାବଳି ପୂର୍ବରୁ ସରକାରଙ୍କର କୌଣସି ଆନାଉନ୍ସମେଣ୍ଟ ଆସେ, ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।